ପିଲାମାନେ ଆଜି ଆମେ ଜୀବ ଓ ନିର୍ଜୀବ ବିଷୟରେ କିଛି ଜାଣିବା। ଆମେ ଚାରିପଟରେ ଆମର ଅନେକ ବସ୍ତୁ ଦେଖୁ। ଗାଈ ଗୋରୁ ଛେଳି ମେଣ୍ଢା ମଣିଷ ସାଇକେଲ ମୋଟର ଟେବୁଲ ଚୌକି ଇତ୍ୟାଦି ଅନେକ ଜିନିଷ ଦେଖିଥାଉ। ଏହି ସବୁ ଜିନିଷ ସମାନ ନୁହନ୍ତି। ସେମାନଙ୍କୁ ଆମେ ଜୀବ ଆଉ ନିର୍ଜୀବ ହିସାବରେ ଶ୍ରେଣୀ ବିଭାଗ କରିପାରିବା। ତ ସାଧାରଣତଃ ଆମେ କାହାକୁ ଜୀବ କହିବା ଏବଂ କାହାକୁ ନିର୍ଜୀବ କହିବା। ସାଧାରଣ ଦୃଷ୍ଟିରୁ ଯଦି ଆମେ ଦେଖିବା, ଆମକୁ କୁହାଯାଏ ଯେଉଁ ବସ୍ତୁର ଜୀବନ ଅଛି ତାହାକୁ ଜୀବ କୁହାଯାଏ ଏବଂ ଯେଉଁ ବସ୍ତୁର ଜୀବନ ନାହିଁ ତାହାକୁ ନିର୍ଜୀବ କୁହାଯାଏ। କିନ୍ତୁ ଜୀବନ ଯେହେତୁ ଗୋଟେ ଦେଖିବାର ଜିନିଷ ନୁହେଁ, ଆମେ କେମିତି ଜାଣିବା ଯେ କେଉଁ ବସ୍ତୁରେ ଜୀବନ ଅଛି ଏବଂ କେଉଁ ବସ୍ତୁରେ ଜୀବନ ନାହିଁ? ତ ଯେଉଁ ବସ୍ତୁର ଜୀବନ ଅଛି ତାହାକୁ ସଜୀବ ବା ଜୀବ କୁହାଯାଏ। ସେମାନଙ୍କର କେତେ ଗୁଡ଼ିଏ ଲକ୍ଷଣ ଥାଏ। ଆସ ଜାଣିବା ସେହି ଲକ୍ଷଣ ଗୁଡ଼ିକ ବିଷୟରେ। ଜୀବ ବା ସଜୀବ ବସ୍ତୁର ପ୍ରଥମ ଲକ୍ଷଣ ହେଉଛି ଜୀବ ଗତି କରିଥାଏ। ଜୀବ ପାଇଁ ଜୀବନ ଧାରଣ କରିବାକୁ ଖାଦ୍ୟ ଜଳ ବାୟୁର ଆବଶ୍ୟକତା ରହିଥାଏ। ଏଇଟା ପାଇବା ପାଇଁ ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରନ୍ତି। ସମୟ ଅନୁସାରେ ସ୍ଥାନ ବଦଳାଇବାକୁ ଗତି କୁହାଯାଏ ଏବଂ ଏହି ଗତି ସେମାନେ ନିଜେ କରିଥାନ୍ତି। ପ୍ରାୟତଃ ସବୁ ପ୍ରାଣୀମାନେ ପ୍ରତ୍ୟକ୍ଷ ଚଳନ, ଗତିକୁ ଚଳନ କୁହାଯାଏ। ପ୍ରତ୍ୟକ୍ଷ ଚଳନ ବା ଗୋଟିଏ ଜାଗାରୁ ଆଉ ଗୋଟିଏ ସ୍ଥାନକୁ ଯାଇଥାନ୍ତି। କିନ୍ତୁ ସବୁ ଜୀବମାନେ ଯେମିତି ବୃକ୍ଷଲତା ଇତ୍ୟାଦିଙ୍କ ନିକଟରେ ପ୍ରତ୍ୟକ୍ଷ ଚଳନ ଦେଖାଯାଇ ନଥାଏ। ଶୈବାଳ ବା ବ୍ୟାକ୍ଟେରିଆ ଏଇଭଳିଆ ଉଦ୍ଭିଦ ଗୁଡ଼ିକ ପ୍ରତ୍ୟକ୍ଷ ଚଳନ କରିଥାନ୍ତି। କିନ୍ତୁ ଅନ୍ୟ ଉଦ୍ଭିଦ କ୍ଷେତ୍ରରେ ଆମେ ଦେଖିବା ଯେ ଉଦ୍ଭିଦର ଚେର ମାଟି ଭିତରକୁ ମାଧ୍ୟାକର୍ଷଣ ଗତି ଶକ୍ତିର ଅନୁକୂଳ ହୋଇକରି ଗତି କରିଥାଏ। କିନ୍ତୁ ଉଦ୍ଭିଦର କାଣ୍ଡ ସୂର୍ଯ୍ୟାଲୋକ ଯାହାକି ମାଧ୍ୟାକର୍ଷଣ ଗତିର ବିପରୀତ ଦିଗରେ ଚଳନ କରିଥାଏ। ଏହାକୁ ବି ଆମେ ଚଳନ ବୋଲିକରି ବା ଅପ୍ରତ୍ୟକ୍ଷ ଚଳନ ବୋଲି କହିପାରିବା। ଏହାପରେ ଦ୍ୱିତୀୟ ଲକ୍ଷଣ ହେଉଛି ପ୍ରତ୍ୟେକ ଜୀବ ଖାଦ୍ୟ ଗ୍ରହଣ କରିଥାଏ। ଜୀବ କାମ କରିବା ପାଇଁ ତାହାକୁ ଶକ୍ତିର ଆବଶ୍ୟକତା ଅଛି ଏବଂ ସେହି ଶକ୍ତି ସିଏ ଖାଦ୍ୟରୁ ପାଇଥାଏ। ତ ପ୍ରତ୍ୟେକ ଜୀବ ଖାଦ୍ୟ ଗ୍ରହଣ କୌଣସି ନା କୌଣସି ହିସାବରେ କରିଥାଏ। ଜୀବର ତୃତୀୟ ଲକ୍ଷଣ ହେଉଛି ଜୀବର ବୃଦ୍ଧି ଘଟିଥାଏ। ଆମେ ଛୋଟ ଦିନରେ ଯେତିକି ଆକାରର ଥିଲେ ଆଜି ସେଇଭଳିଆ ନାହୁଁ। ଆମେ କିଛି ବଢ଼ିଛୁ, ଆମର ଶରୀରରେ ବୃଦ୍ଧି ହେଇଛି ଏବଂ ପରବର୍ତ୍ତୀ ସମୟରେ ପୁଣି ବୃଦ୍ଧି ହେବ। ଛୋଟ ଗଛଟିଏ ସମୟ ସାଙ୍ଗେ ସାଙ୍ଗେ ବଢ଼ିକରି ବଡ଼ ଗଛରେ ପରିଣତ ହୁଏ। ତ ପ୍ରତ୍ୟେକ ଜୀବର ଶରୀରରେ ବୃଦ୍ଧି ଘଟିଥାଏ। ଏଇଟା ବି ହେଉଛି ଗୋଟିଏ ଲକ୍ଷଣ। ଏହାପରେ ଜୀବର ଆଉ ଗୋଟେ ଲକ୍ଷଣ ହେଉଛି ଶ୍ୱସନ। ଖାଦ୍ୟ ଯେମିତି ଜୀବ ପାଇଁ ଦରକାର, ଜୀବ ପାଇଁ ଅମ୍ଳଜାନର ଆବଶ୍ୟକତା ଅଛି। ଏଣୁକରି ସିଏ ଅମ୍ଳଜାନ ଗ୍ରହଣ କରିଥାଏ ନିଜର ପ୍ରଶ୍ୱାସ ମାଧ୍ୟମରେ ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ିଥାଏ। ତ ଏହି ଶ୍ୱାସକ୍ରିୟାକୁ ଶ୍ୱସନ କୁହାଯାଏ। ଏବଂ ଏହାର ପରେ ଆଉ ଗୋଟିଏ ଲକ୍ଷଣ ଦେଖିବା, ପ୍ରତ୍ୟେକ ଜୀବ ରେଚନ ପ୍ରକ୍ରିୟା କରିଥାନ୍ତି। ରେଚନ ଅର୍ଥାତ୍ ଆମେ ଯେଉଁ ଖାଦ୍ୟ ଗ୍ରହଣ କରିଥାଉ ସେ ଖାଦ୍ୟରୁ ସାର ଅଂଶ ଆମର ଶରୀର ଗ୍ରହଣ କରିସାରିବା ପରେ, ପ୍ରତ୍ୟେକ ଜୀବର ଶରୀର ଗ୍ରହଣ କରିସାରିବା ପରେ ବଳକା ଜିନିଷକୁ ବା ବର୍ଜ୍ୟବସ୍ତୁ ବା ମଇଳା ଜିନିଷକୁ ସେ ତାର ଶରୀରରୁ ଛାଡ଼ିଥାଏ। ଯେମିତି ପ୍ରାଣୀମାନେ ମଳମୂତ୍ର ହିସାବରେ ଛାଡ଼ିଥାନ୍ତି ଏବଂ ଉଦ୍ଭିଦରେ ଏହି ରେଚନ ପ୍ରକ୍ରିୟା ମଧ୍ୟ ସଂଘଟିତ ହୋଇଥାଏ, ଯେଉଁଥିରୁ କି ବଳକଳ ଇତ୍ୟାଦି ତିଆରି ହୁଏ ଗଛର। ଏହାପରେ ଜୀବର ଆଉ ଗୋଟେ ଲକ୍ଷଣ ହେଉଛି ପ୍ରତ୍ୟେକ ଜୀବ ପ୍ରତିକ୍ରିୟା ପ୍ରଦର୍ଶନ କରିଥାନ୍ତି। ଧରାଯାଉ ଆମେ ରାସ୍ତାରେ ଯାଉଛେ, ଆମର ପାଦରେ କଣ୍ଟାଟିଏ ଗଡ଼ିଗଲା। ସେଇ କଣ୍ଟା ଗଡ଼ିଲେ କି ଆମେ ଚମକି ଉଠୁ, ଆମର ପ୍ରତିକ୍ରିୟା। କି ଗୋଟିଏ ରଡ୍ ଅଛି ଲୁହାର, ସେ ତାତିକି ତାହାକୁ ହଠାତ୍ ଧରି ପକାଇଲେ, ତ ସେଇ ଜାଗାରେ ଆମର ଯେଉଁ ପ୍ରତିକ୍ରିୟା ହେବ ଯେ ଆମେ ଚିତ୍କାର କରିବା କି ଆମକୁ ପୀଡ଼ା ହେବ, ଆମର ଭିତରେ ଗୋଟେ ପ୍ରତିକ୍ରିୟା ବାହାରେ। ଏହି ପ୍ରତିକ୍ରିୟା ପ୍ରତ୍ୟେକ ଜୀବ କରିଥାନ୍ତି। ଏହାପରେ ଆଉ ଗୋଟେ ମୁଖ୍ୟ ଲକ୍ଷଣ ହେଉଛି ପ୍ରତ୍ୟେକ ଜୀବ ବଂଶବୃଦ୍ଧି କରିଥାନ୍ତି। ବଂଶବୃଦ୍ଧି ମାନେ ପ୍ରତ୍ୟେକ ଜୀବ ନିଜ ପରି ଜୀବ ସୃଷ୍ଟି କରିଥାନ୍ତି। ଯେମିତି କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡାରୁ ପୁଣି କୁକୁଡ଼ା ବାହାରେ।
हाथी गाई गोरु मनीष छेली मेंढा एमाने छुआ जन्म करती एवं जमी गोटे मंदार गछर डाल को आम काटी जदि पोती देवा से पुणी गोटे नुआ मंदार गछ हुए केतेक उद्भिदर मंजीरु गछ हुए केतेक उद्भिदर पत्रु गछ हुए किंतु निजर परी से भलिया गोटे जीव से सृष्टि करिथांती जहाकू वंशवृद्धि कहुए। संक्षिप्त भाव में आम देखिले यही सब होउछि जीव मानकर मुख्य लक्षण। आउ थरे देखिबा जे ये लक्षण गुड़िक कौन। प्रथम लक्षण जीवर होउछि सी चलन बा गति करिथाए। तापर गोटे लक्षण होउछि जीव खाद्य ग्रहण करिथाए। तृतीय लक्षण होउछि जीव शरीर रे वृद्धि हेइथाए। चतुर्थ लक्षण होउछि जीव शरीर रे श्वसन प्रक्रिया हेइथाए। तापर लक्षण होउछि जीव मानकर प्रतिक्रिया रही थाए एवं आउ गोटे लक्षण होउछि प्रत्येक जीव माने वंशवृद्धि करिथांती किंतु निर्जीव मानक मध्यरे एही भितर कोनोसी लक्षण न थाए। तेणु करी तांको आमे निर्जीव कहि थाउ तांकर जीवन न थाए बोली करी। तो आमे जानिले जे जीव और निर्जीव भितरे साधारण लक्षण गुड़िक कौन। परवर्ती वीडियो रे आमे पुणी एही भली किछि तथ्य देखिबा। धन्यवाद।